ସାଙ୍ଗମାନେ ପ୍ରଚୁର ମାତ୍ରାରେ କଲରା କଷି ହେଇଛି ଦେଖନ୍ତୁ ସବୁ। ଆଜି ଆମର ତୋଳା ହେଉଛି କଲରା, ତାପରେ ଆହୁରି ବି କଷି ସବୁ ବହୁତ ଅଛି। ମାନେ ଟିକେ ଯେମିତି ପାଗରେ ପରିବର୍ତ୍ତନ ହେଲା, ଶୀତ ଟିକେ ହାଲକା କମିଲା, ତାପରେ କଲରା କଷି ହେବା ଆରମ୍ଭ ହେଲା। ଦେଖନ୍ତୁ ଏଇଠି ସବୁ ଆମର ତୋଳା ହେଉଛି ଆଜି। ବର୍ତ୍ତମାନ କଲରା ଅଛି 75, 70 ଏମିତି ସବୁ ରେଟ୍ ଅଛି କଲରା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ତ ଏ ବର୍ଷ ଅଳ୍ପ କଲରା ଲଗେଇଥିଲୁ, ତଥାପି ଯାହା ସବୁ ଲଗା ହେଇଥିଲା ମୁଁ ତୋଳିକି ସବୁ ଲାଇନ୍ କରିକି ଥୋଇ ଦେଇଛି। ଆଉ ସେପଟେ ସବୁ ତୋଳା ହେଇସାରିଛି। ଦେଖନ୍ତୁ ଆମର ତଥାପି ପାଚି ଯାଉଛି, 6-7 ଦିନ ତୋଳା ହେଉଛି ତଥାପି ପାଚି ଯାଉଛି। କ'ଣ କରାଯିବ, ଯିଏ ପତ୍ର ତଳେ ରହିଯିବ ସେ ପାଚିଯିବ। ଯେତେ ତୋଳିଲେ କ'ଣ ହେବ, ମାନେ କଲରା ଗୋଟେ ଏମିତି ଜିନିଷ, ସେ ପତ୍ର ମାନେ ପତ୍ର ସାଙ୍ଗରେ ପୁରା ମିଶିଯିବ, ଜାଣି ହେବନି, ପାଚିଯିବ। ଦେଖନ୍ତୁ କେତେ କଲରା ପାଚିଛି, ଏଠି ସବୁ ବାହାର କରାଯାଉଛି। ଆଜି ତୋଳି ସାରିଲା ପରେ ପାଣି ଦିଆଯିବ, ସେଥିପାଇଁ ତୋଳା ଆମର ସରିଗଲା ପରେ ମୁଁ ଟିକେ ବୁଲିକି ଭିଡ଼ିଓ କରିଦେଲି। ଦେଖନ୍ତୁ କେତେ କଷି ସବୁ ହେଇଛି ଗୋଟେ ଗୋଟେ ଜାଗାରେ, କ୍ୟାମେରାରେ ତ ଜଣା ପଡ଼ୁନାହିଁ, ତଥାପି କିନ୍ତୁ ବହୁତ କଷି ହେଇଛି ସବୁ। ଆଉ ଏମିତି ସବୁ ପ୍ରତିବର୍ଷ ହୁଏ। ଯଦି ଏ ବର୍ଷ ବି କଲରା ସେମିତି ହେଇଥାନ୍ତା ତାହେଲେ ରେଟ୍ ଏତେ ରହିନଥାନ୍ତା। କଲରା ହେଉନଥିଲା ବୋଲି ରେଟ୍ ଅଧିକ ଅଛି, 60-65 ଅଛି, ନହେଲେ କଲରା ଏତେବେଳକୁ 12 ଟଙ୍କା 15 ଟଙ୍କା ଏମିତି ହେଇଯାଏ। କ'ଣ କରାଯିବ, ସେଇ ଏକା ଜିନିଷ, କଲରା ହେଉନଥିଲା ହେଲା। ଦେଖନ୍ତୁ କେତେ ସବୁ କଷି ହେଇଛି ଗୋଟେ ଗୋଟେ ଜାଗାରେ, ବଡ଼ ବଡ଼ କଲରା। ଏ ସବୁ ତୋଳା ସରିଛି, ଆଉ ପାଣି ଦେଇଦେଲା ପରେ 4-5 ଦିନ ପରେ ଏସବୁ ବଢ଼ିଯିବ ପୁଣି। ଦେଖନ୍ତୁ କାଲି ତୋଳି ଦେଇଥିଲୁ 50 କେଜି, ଆଜି ପ୍ରାୟ 35-40 କେଜି ହେବ। ଜମିର ପରିମାଣ ଜମା 6 ଗୁଣ୍ଠୁ, ଆଉ ଯେତିକି ବାହାରୁଛି 70-80 କେଜି 85 କେଜି ଏଇଆ ବାହାରିଲା। ଏଥର ଟଙ୍କା 6-7 ହଜାର ହେବ। ହଉ, ଯେତିକି ହେବା କଥା ହେବ। ଆମର ତ ମୂଳ ପଇସା ଉଠିଗଲା, ଏଣିକି ଯାହା ହେବ ଲାଭ ହେବ। ଦେଖନ୍ତୁ କେତେ ସୁନ୍ଦର।